ନମସ୍କାର ଦୋସ୍ତ। ଏଇ କଥା ହେଉଛି ଦେବତା ଓ ଦାନବଙ୍କ ରଚିତ ସମୁଦ୍ର ମନ୍ଥନର, ଯେତେବେଳେ ମହର୍ଷି ଦୁର୍ବାସାଙ୍କ ଅଭିଶାପ କାରଣରୁ ଦେବରାଜ ଇନ୍ଦ୍ର ଏବଂ ଅନ୍ୟ ଦେବତାମାନଙ୍କ ଶକ୍ତି ତଥା ଐଶ୍ୱର୍ଯ୍ୟ ଚାଲି ଯାଇଥିଲା, ସେତେବେଳେ ଅସୁରମାନଙ୍କ ଉତ୍ପାତ ଆହୁରି ବଢ଼ିବାକୁ ଲାଗିଲା। ସମସ୍ତ ଦେବଗଣ ମିଶି ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଦେବତା ତଥା ଦାନବମାନେ ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ କରନ୍ତି, ଯାହାଦ୍ୱାରା କି ଦେବତାମାନେ ପୁଣି ଥରେ ନିଜର ଶକ୍ତି ଆଉ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରନ୍ତି। ଆପଣମାନେ ବହୁତ କିଛି ଜାଣିଥିବେ ଏଇ ବିଷୟରେ, ସେଥିପାଇଁ ମୁଁ ଡିଟେଲରେ ଯାଉନି। ଦୋସ୍ତ, ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ କଳସୀ ଉତ୍ପନ୍ନ ହୁଏ, ତାକୁ ପାଇବା ପାଇଁ ଦେବତା ଓ ଅସୁରଙ୍କ ମଧ୍ୟରେ ଘମାସାନ ଯୁଦ୍ଧ ଆରମ୍ଭ ହୋଇଯାଏ। ଯୁଦ୍ଧରେ ଧସ୍ତାଧସ୍ତି ହୋଇ ସେଇ କଳସୀରୁ କିଛି ବୁନ୍ଦା ଅମୃତ ଛିଟିକିକି ମର୍ତ୍ତ୍ୟରେ ପଡ଼ିଯାଏ। ଆଉ ଯେଉଁ ସବୁ ସ୍ଥାନରେ ପଡ଼ିଲା, ତାକୁ ଆଜିର ଦିନରେ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଆଉ ନାସିକ କୁହାଯାଏ। ସେଇଠୁ ହିଁ ଦୋସ୍ତ ଆରମ୍ଭ ହୋଇଥାଏ ଏଇ ଯାତ୍ରାର ହିନ୍ଦୁ ଧର୍ମ ତଥା ବିଶ୍ୱର ସବୁଠୁ ବଡ଼ ଜନସମାରୋହ ମହାକୁମ୍ଭ ମେଳାର। ଦୋସ୍ତ, କୁମ୍ଭମେଳା ବହୁତ ଟାଇପ୍ ରହିଥାଏ। ବହୁତ ପ୍ରକାରର ରୀତିନୀତି ଦେଖିବାକୁ ମିଳେ ଏଇ ମେଳାରେ। କିନ୍ତୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ମେଳା ମଧ୍ୟରୁ ପ୍ରଥମ କୁମ୍ଭମେଳା। ଦୋସ୍ତ, ଏହି ମେଳାର ଆୟୋଜନ ପ୍ରତି 3 ବର୍ଷରେ ଥରେ, ଅର୍ଥାତ୍ କୁମ୍ଭମେଳା ପ୍ରତି 12 ବର୍ଷରେ ଚାରିଥର ଲାଗିଥାଏ। ଦୁନିଆର କୋଣ ଅନୁକୋଣରୁ ସାଧୁ, ମହାତ୍ମା, ଶ୍ରଦ୍ଧାଳୁ ଆଉ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇ ପବିତ୍ର ନଦୀମାନଙ୍କରେ ବୁଡ଼ ଦେଇଥାନ୍ତି। ଦ୍ୱିତୀୟ, ଅର୍ଦ୍ଧ କୁମ୍ଭ ମେଳା। ଏହି ମେଳା ପ୍ରତି 6 ବର୍ଷରେ ପ୍ରୟାଗରାଜ ଏବଂ ହରିଦ୍ୱାରରେ ଆୟୋଜିତ ହୋଇଥାଏ। ଏହି ମେଳା ବି କୁମ୍ଭ ମେଳା ଭଳି ହିଁ ହୋଇଥାଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତି ଆଉ ଶ୍ରଦ୍ଧାରେ ନଦୀମାନଙ୍କରେ ବୁଡ଼ ଦେଇଥାନ୍ତି। ତୃତୀୟ, ପୂର୍ଣ୍ଣ କୁମ୍ଭ ମେଳା। ଏହି ମେଳା ପ୍ରତି 12 ବର୍ଷରେ ଥରେ ହୋଇଥାଏ। ଦୋସ୍ତ, ଆରମ୍ଭରୁ ମୁଁ ଆପଣମାନଙ୍କୁ ଯେଉଁ କଥା କହିଥିଲି, ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ ଅମୃତ ପିଇବା ପାଇଁ। ଏହା ଏତେ ଭୟଙ୍କର ଥିଲା ଯେ 12 ଦିନ ଲାଗିଯାଇଥିଲା ଏହି ଯୁଦ୍ଧକୁ। ଦୋସ୍ତ, ସ୍ୱର୍ଗର ସମୟ ଆଉ ପୃଥିବୀର ସମୟ ହିସାବରେ ବହୁତ ଡିଫରେନ୍ସ ଦେଖାଯାଏ ଶାସ୍ତ୍ର ମତରେ। ଅର୍ଥାତ୍ ଏଇ 12 ଦିନ ପୃଥିବୀର ସମୟ ହିସାବରେ 12 ବର୍ଷ ହୋଇଥାଏ। ସେଥିପାଇଁ ପ୍ରତି 12 ବର୍ଷରେ ଥରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଆଉ ନାସିକ, ଏହି ଚାରିଟି ସ୍ଥାନ ମଧ୍ୟରୁ ପ୍ରତ୍ୟେକ ଥର ଗୋଟେ ପରେ ଗୋଟେ ଜାଗାରେ ମେଳା ଆୟୋଜିତ ହୋଇଥାଏ। ଚତୁର୍ଥ, ମହାକୁମ୍ଭ ମେଳା। ଦୋସ୍ତ, ଏହି ମେଳା ଖାସ୍ ଆଉ ଦୁର୍ଲଭ ହୋଇଥାଏ। ଏହି ମେଳା 12ଟି ପୂର୍ଣ୍ଣ କୁମ୍ଭ ମେଳା ପରେ, ମାନେ 144 ବର୍ଷରେ ଥରେ ଆସିଥାଏ। ଏହା କେବଳ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମ, ମାନେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ହିଁ ଆୟୋଜିତ ହୋଇଥାଏ। ଦୋସ୍ତ, ଆପଣମାନେ ଭାବିପାରୁଛନ୍ତି, ଏହି ଦୁର୍ଲଭ ସୁଯୋଗ ପାଇବା ପାଇଁ ଆପଣଙ୍କ ଦୁଇରୁ ତିନି ପିଢ଼ି ଚାଲିଯାଇପାରେ। ଦୋସ୍ତ, ପ୍ରାଚୀନ ଶାସ୍ତ୍ର ଆଉ ମହାକାବ୍ୟ ମାନଙ୍କରେ କୁମ୍ଭ ମେଳାର ଉଲ୍ଲେଖ ମିଳେ। ପାଖାପାଖି ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଏହି ପରମ୍ପରାକୁ ଏକ ବୃହତ୍ ଧାର୍ମିକ ଆୟୋଜନ ରୂପେ ଗଢ଼ି ତୋଳିଥିଲେ। ପ୍ରଥମେ ଏହା କେବଳ ସନ୍ଥ, ଋଷି, ମୁନିମାନଙ୍କ ମଧ୍ୟରେ ସୀମିତ ଥିଲା। କିନ୍ତୁ ଧୀରେ ଧୀରେ ଏଠାରେ ସାଧାରଣ ଜନତା ମଧ୍ୟ ସାମିଲ ହେବାକୁ ଲାଗିଲେ। ଆଉ ବର୍ତ୍ତମାନ ସମୟରେ ଇଏ ଦୁନିଆର ସବୁଠୁ ବଡ଼ ଧାର୍ମିକ ମେଳା ବନି ସାରିଛି। ଦୋସ୍ତ, ଏମିତି ନୁହେଁ କି ଆପଣ କୌଣସି ବି ତିଥି ବାହାର କରିକି ଏଇ ମେଳା କରିପାରିବେ। ଏଇ ମେଳା ସେତେବେଳେ ଆୟୋଜିତ ହୋଇଥାଏ, ଯେତେବେଳେ ଜ୍ୟୋତିଷଙ୍କ ଗଣନା ହିସାବରେ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ବିଶେଷ ସ୍ଥିତିରେ ଥାଆନ୍ତି। କୁହାଯାଏ, ଏହି ସମୟ ମଧ୍ୟରେ ଏଇ ନଦୀମାନଙ୍କରେ ସ୍ନାନ କଲେ ସବୁ ପାପର ନାଶ ହୁଏ ଆଉ ଶେଷରେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦୋସ୍ତ, ଆପଣମାନେ ବି ଯଦି ଏହି ସୁବର୍ଣ୍ଣ ସୁଯୋଗ ପାଇବାକୁ ଚାହାନ୍ତି, ତାହେଲେ ଜଲ୍ଦି ଯାଆନ୍ତୁ ପ୍ରୟାଗରାଜ, ମାନେ ଉତ୍ତରପ୍ରଦେଶ, ଯେଉଁଠି ରିସେଣ୍ଟଲି କୁମ୍ଭମେଳା ଚାଲିଛି। ଆଉ ଏହି ମେଳା କେବଳ 13 ଜାନୁଆରୀ 2025ରୁ 26 ଫେବୃଆରୀ 2025 ପର୍ଯ୍ୟନ୍ତ ହିଁ ଚାଲିବ। ଦୋସ୍ତ, କେମିତି ଲାଗିଲା ଏ ଭିଡ଼ିଓ? ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।